ଉପରେ ଏବେ ଆମେ ଅଛୁ। ବହୁତ ଦିନ ପରେ ଆଜି ମୋ ସାଙ୍ଗ ଦେଖା ହେଇଛି। କ'ଣ କହିବି ଆଉ ଦେଖା ହେଇଛି। ବହୁତ ଦିନ ପରେ ଆଜି ମୋ ସାଙ୍ଗ ଦେଖା ହେଇଛି। କ'ଣ କହିବି ଆଉ ଦେଖା ହେଇଛି। রাবল ঝুলনা সাইডটা टिकट काउंटर ट्रेन अच्छे
ଭାଇ ପ୍ଲେଟ୍ କେତେ ଅଛି? 40 ଅଛି। प्लास्टिक आइटम ଉପରେ ବି ଆମେ ଅଛୁ। Fire